ଆସୁରଟି ପୁରା ରେଡ଼ି ହେଇଯାଇଛି କଥାରେ, ଆଉ ଗୋଟେ ଭକଲଲ ଭଳିଆ ବସିଛି, ପାଠ ପଢ଼ୁଛି। ସିଏ କହିଲା କି ଯିବ ନାହିଁ ବୁଲିବା ପାଇଁ, ତ ତାର ପାଠ ପଢ଼ୁଛି, ତାକୁ ଡିଷ୍ଟର୍ବ କରାଯାଉନାହିଁ। ଇଏ ପୁରା ବାହାରିଲାଣି ପୁରା ହିରୋ, ସେଟ୍ପଟେ ବାସ୍ ମାରିଦେ, ମାର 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 ବାସ୍ ଠିକ୍ ଠିକ୍ କଥା। ତ ବାସ୍ ସେଟା ଆଇନା ଆଇନା ଏଇଟା ଏଇଟା ହେଲା ଆଇନା ନାଇଁ ଆଇନାଟା ଆଇନାଟା। ତ ଚଷମା ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ନାମ ଚନ୍ଦନ ପଲ୍ଲୀ, ୱେଲକମ୍ ଟୁ ମାଇ ଚ୍ୟାନେଲ ଚନ୍ଦନ ପଲ୍ଲୀ ବ୍ଲଗ। ତ ଆଜି ହେଉଛି ଶିବରାତ୍ରି ମାନେ ଜାଗର, ତ ଆଜି ତ ଆମମାନଙ୍କର ଏକ୍ଜାମ୍ ନଥିଲା, ଛୁଟି ଅଛି। ଏବେ ଟିକେ ସନ୍ଧ୍ୟାବେଳେ ବୁଲିବା ପାଇଁ ଯାଉଛୁ, ବ୍ୟସ୍ତବାରିପିଟା ଏରିଆରେ ଟିକେ ବୁଲାବୁଲି କରିବ। ହଁ, ଜଙ୍କସନ୍ ଏରିଆରେ ତ ଆମମାନେ ଅଛୁ, ଟିକେ ବୁଲିବା ପାଇଁ ଯାଉଛୁ। ଗୋଟେ ଶିବ ମନ୍ଦିରକୁ ଦେଖିବା, ବୁଲିବା ପାଇଁ ଯିବୁ, ଟିକେ ବୁଲି ବୁଲାଇ ଆସିବୁ। ତ ଚାଲନ୍ତୁ ଦେଖିବା କୁଆଡ଼େ କେମିତି କ'ଣ ରହିଛି, ସବୁ ଆନ୍ଧ୍ରର ମନ୍ଦିର ସବୁ କେମିତି ରହିଛି। ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କର ସାର୍, ୟାର ନାଁ ହେଉଛି ରିଟର୍ନ ମାନେ ପାସ୍ଟର ଫଲୋ କରନ୍ତୁ, ଆଉ ତାକୁ ଲାଇକ୍ ବି କରିଦେବେ, ସେୟାର ବି କରିଦେବେ, ସବସ୍କ୍ରାଇବ୍ ବି କରିଦେବେ ତାକୁ, ଆଉ ଏଇ ଚ୍ୟାନେଲ ତାକୁ ବି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା, ଏ ସଟର ଟେକିବା ପାଇଁ ଯାଇଛି। କିଟା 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 ଆରାମସେ ଟେକ୍, ସଟର ପୁରା ପ୍ରୋଟେକ୍ସନ ଆମମାନେ ଅଛୁ। ଫାଇନାଲି ଷ୍ଟାର୍ଟ ହେଲା ମନ୍ଦିର, ନାରାୟଣପୁର ଦୋକାନ ଆଜି ବନ୍ଦ ଅଛି। ସବୁ ବୁଲିବା ପାଇଁ ଯାଇଛନ୍ତି ଆଉ, ଧୋଉଥିଲେ ଧୋଉଥିଲେ। ଚଲ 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 ଚଲ, ଆଇ ଯିବୁ ଯଦି ନହେଲେ ଆମ ମାନେ ଯାଉଛୁ ବୁଲିବା ପାଇଁ। ଇଆଡ଼େ ଆମର ଏମିତି ଅଛି ଆଉ, ଚାଲ ଚାଲ ଭେଲକା ଭକଲର ବେଳେ ଯିବା। इसको बोलते हैं हिचहाइकिंग ब्लॉगिंग, इस आदमी की तरह हिचहाइकिंग तरह की जन चाहिए। अभी तो लिफ्ट में की जोर हो गया दोस्तों, जो जो तेरे लिफ्ट पहले से तेरे लिफ्ट में की कर रहा, जो माने लिफ्ट में की गलो लो रवि हिचहाइकिंग बोले को हिचहाइकिंग ब्लॉगिंग को हो रहा है। बस्तावारी बड़ा जंक्शन नहीं जोटा नुआ फिल्म लागि छोड दो सर की फिटा ସାର। ତ ଆମେମାନେ ଏବେ ପୁରା ଚାଲି ଚାଲି ଯାଉଛୁ ରାସ୍ତାରେ, ଯେମିତି ଆପଣମାନେ ଦେଖିପାରୁଥିବେ ଅଛି ସାର ରାସ୍ତା, ମାନେ ଯେଉଁ ପୋଲ୍ ଗୁଡ଼ାକ, ଏଇ ପୋଲ୍ ଗୁଡ଼ାକ ଟିକେ ଡିଫରେଣ୍ଟ ହଉ ହେଲା। ହଉ ଦେଖିବା, ଆମେମାନେ ଏକ୍ଜାମ୍ ସରିସାରିଲା ପରେ ଲାଷ୍ଟ ଦିନ ଏଇଠି ଗୋଟେ ଲେକ୍ ଭଳିଆ ଅଛି, ବଡ଼ ଡ୍ୟାମ୍ଟା, ଯେମିତି ଏଠି ଜଣେ ଭାଇ କହୁଥିଲେ ହୀରାକୁଦ ଟାଇପ୍ର, ଗୋଟେ ବଡ଼ ଇଣ୍ଡିଆନ ଏସିଆର। ତ ଏଇଠୁ ଆକ୍ଚୁଆଲି ବ୍ୟସ୍ତାବାରିପେଟରୁ ନାହିଁ, କୁମ୍ଭମରୁ 5-6 କିଲୋମିଟର ଦୂର। ଆମମାନେ ଏକ୍ଜାମ୍ ସରିସାରିଲା ପରେ ଟିକେ ବୁଲିବା ପାଇଁ ଯିବୁ ବୋଲି ଭାବିଛୁ, ତ ସେଇଟା ବି ଗୋଟେ ଭିଡ଼ିଓ ହେବ। ଆକ୍ଚୁଆଲି ଆମର ନୂଆ ଏକ୍ସପିରିଏନ୍ସ ବି ଗୋଟେ ରହିବ କି ନୂଆ ଜାଗାକୁ ବୁଲିତେ ଯିବା। ତ ଚାଲନ୍ତୁ ରାସ୍ତାରେ, ଏବେ ତ ଫିଲହାଲ ଆମେ ଯାଉଛୁ ମନ୍ଦିର ଟିକେ ବୁଲିବା ପାଇଁ, ମାନେ ବଜାରରେ ବୁଲୁ ବୁଲୁ ସେଇଟା ଗୋଟେ ମନ୍ଦିର ବି ଅଛି, ତ ଦେଖିବୁ ମେନ୍ ବଜାର ଓଭରବ୍ରିଜ୍ ଏଇଠୁ ଡ୍ରାଇଭର ମାନେ ଷ୍ଟାର୍ଟ ହେଇଛି ଆଉ। କେତେ ମିନିଟ୍ ଦେଖାଉଛି, ଏଠୁ ପୁରା ସିଧା ଅଛି, ତାପରେ 4 ମିନିଟ୍ ଚାଲି ଚାଲି 4 ମିନିଟ୍ ବାଇକ୍ରେ ଚାଲି ଚାଲି 14 ମିନିଟ୍ ଅଛି। ବେଷ୍ଟ ରୁଟ୍ ଦେଖିବ, ହଁ ସେଇ ସେମ୍ ରାସ୍ତାରେ ଅଛି, ଫେରିବା ଦେଖିବ ଆଉ। ବସ୍
ମୁଁ ଆଗେ ଏଇ ପାଖକୁ ଆସିଥିଲି, ଏଇ ଯେଉଁ ଏଇଟା ଅଛି ନା ଏଇଠୁ, ହଁ ସେଠୁ ଲେଫ୍ଟ ସାଇଡ଼କୁ ସେ ଯେଉଁ ବ୍ୟାଗ୍ର ଚେନ୍ ଫ୍ୟାନ୍ ଲଗାନ୍ତି। ଆଜି ଅବଶ୍ୟ ଶିବରାତ୍ରି ପାଇଁ ଟିକେ ସବୁବେଳେ ବନ୍ଦ ଅଛି, ଦୋକାନ ଫୋକାନ କେଉଁଠି ଏଠି ଯାଇ ହେବ। ଏ ରାସ୍ତାଟା ନ୍ୟୁ ନିକମପୁରମ ଦେଖା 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 ଶିବାଳୟ ଶିବାଳୟ ଫାଇନାଲି ବହୁତ ସମୟରେ ବହୁତ ଗୋଳି ଗୋଳି ବହୁତ ଗୋଳି ଆସିଲା ପରେ ପ୍ରବଳ ଗୋଳି, ଏଇଟା ମୁମ୍ବାଇ ଫୁମ୍ବାଇରେ ଏମିତି ଗୋଳି ନଥିବ, ଯେମିତି ଗୋଟେ ଗାଁରେ ଏତେ ଗୋଳି ଅଛି। ତ ଫାଇନାଲି ଆମେ ପହଞ୍ଚିଯାଇଛୁ ଏବେ ଶିବାଳୟ। ବଢ଼ିଆ ପୁରା ଇଏ କେମିତି ପ୍ରଭୁଙ୍କୁ ଦର୍ଶନ କରି ନନ୍ଦୀ ಶಿವ ಪೂಜಯಂತ ಪುಣ್ಯಂ ಶಿವ ಸ್ಮರಣ ಮೋಕ್ಷದಾಯ ଯା ହଉ ମନ୍ଦିର ଆସିକି ଟିକେ ଭଲ ଲାଗେ ଦର୍ଶନ କଲୁ ଆମମାନେ। ତ ଭଗବାନ ତ ସବୁଠି ସବୁ ଜାଗାରେ ସମାନ, ମାନେ କରଞ୍ଜାରେ ଥାଏ କି ଓଡ଼ିଶାରେ କି ଅଲଗା କେଉଁ ଦେଶରେ ବି ଥାଏ, ଆମମାନଙ୍କର ପାଇଁ ସବୁବେଳେ ଭଗବାନ ତ ସମାନ ହେଇଥାନ୍ତି। ବୁଲି ବୁଲା କେବେ ଆମେ ଯାଉଛୁ ଦେଖିକି, ତ ବହୁତ ବଢ଼ିଆ ଲାଗିଲା ଆସିକି ଦର୍ଶନ କଲୁ ଆନ୍ଧ୍ରରେ। ତ ಸ್ವರಣೀ ಗ್ರಹಾಲವಾ